ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ପବନ ମୁକ୍ତାସନ ବିଷୟରେ କିଛିଟା ଆଲୋଚନା କରିବା। ଏଇଟା ବହିଟା ଦେଖନ୍ତୁ, ଏଇଟା ହେଉଛି ଯୋଗାସନ ବହି। ଏଇଥିରେ 6 ନମ୍ବର ଆସନଟି ହେଉଛି ପବନ ମୁକ୍ତାସନ। ଆପଣମାନେ ଫଟୋରେ ଭଲ ଭାବରେ ଦେଖିପାରୁଛନ୍ତି। ପ୍ରଥମେ ପଲଙ୍କ ଉପରେ ବା ଭୂମିରେ ଚିତ୍ ମାରି ଶୋଇଯିବେ। ବାମ ଗୋଡ଼କୁ ସିଧା ରଖିବେ, ଦକ୍ଷିଣ ଗୋଡ଼କୁ ବାଙ୍କି କରି ଆଣ୍ଠୁକୁ ପେଟ ଉପରେ ରଖିବେ ଏବଂ ଡାହାଣ ହାତରେ ଧରିକି ଦୁଇ ହାତରେ ଧରିକି ଜାକି ଧରିବେ। ଏଭଳି 2 ମିନିଟ୍ ରହିବେ। ଶ୍ୱାସ ପ୍ରଶ୍ୱାସ ଚାଲୁଥିବ, ସାମାନ୍ୟ ଜାକି ଧରିବେ, ପ୍ରେସର ଟିକେ ଦେବେ। 2 ମିନିଟ୍ ରହିବା ପରେ ପୁଣି ଡାହାଣ ଗୋଡ଼କୁ ସିଧା କରି ବାମ ଗୋଡ଼କୁ ଜାକି ଧରିବେ। ଏଥିରେ 2 ମିନିଟ୍ ରହିବା ପରେ ପୁଣି ଦୁଇଟା ଗୋଡ଼କୁ 2 ମିନିଟ୍ ଜାକି ଧରିବେ। ତାପରେ ଏ ଆସନ ଶେଷ। ଏହା ନାଁ ହେଉଛି ପବନ ମୁକ୍ତ ଆସନ। ପେଟରେ ପବନ ବେଶୀ ହେଲେ, ବାୟୁ ଦୋଷ ହେଲେ ଏହା ସୁସ୍ଥ କରେ, ଅର୍ଥାତ୍ ବାୟୁକୁ ନିମ୍ନଗାମୀ କରେ। ଏଟା ବାୟୁର 3 ପ୍ରକାର ସ୍ଥିତି ବା 3 ପ୍ରକାରେ କୁହାଯାଏ। ଗୋଟେ ନିମ୍ନଗାମୀ ବାୟୁ, ଗୋଟେ ମଧ୍ୟସ୍ଥ ବାୟୁ ଆଉ ଗୋଟେ ଊର୍ଦ୍ଧ୍ୱଗାମୀ ବାୟୁ। ନିମ୍ନଗାମୀ ବାୟୁଟା ବାରମ୍ବାର ଆପଣଙ୍କୁ ଅଧବାୟୁ ଛାଡ଼େ। ଯାହାର ବଦହଜମ ପେଟ ଗୋଳମାଳ ରହିବ, ବାୟୁ ଦୋଷ ରହେ, ଦେଖିବେ ମଝିରେ ମଝିରେ ସଭା ସମିତିରେ ବହୁତ ସୁଗନ୍ଧ କରନ୍ତି। ଏଟା ଅଧବାୟୁ କୁହାଯାଏ। ଏଟା ବାୟୁଟା ସେମାନେ ନିମ୍ନଗାମୀ। କି କେତେକଙ୍କର ପେଟରେ ଫାମ୍ପି ରହିବ, ସେଟା ମଧ୍ୟସ୍ଥ ବାୟୁ। କେତେକଙ୍କର ବାରମ୍ବାର ଅମଳ ଢେଙ୍କୁରି ହାକୁଟି ଆସିବ, ହଉ ହଉ ହଉ। ଏଇସବୁ ଦୋଷରୁ ରକ୍ଷା ପାଇବା ପାଇଁ ପବନ ମୁକ୍ତାସନଟା କରାଯାଏ। ଆଜି ଏତିକିରେ ରହିଲି। ସମସ୍ତ ରୋଗୀ ବନ୍ଧୁଙ୍କୁ ପ୍ରଣାମ ଜଣାଇ ରହୁଛି।